ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଘନୀଭୂତ ହେଉଥିବାରୁ ରାଜ୍ୟର 13 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେଉଛି। ଆହୁରି 48 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋମବାର ଦିନଠାରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଏହାର ପ୍ରଭାବରେ ଗୋପାଳପୁର ସମୁଦ୍ର ଅଶାନ୍ତ ହୋଇ କୂଳ ଖାଉଥିବା ହେତୁ ପର୍ଯ୍ୟଟକଙ୍କୁ ସମୁଦ୍ର ପାଖକୁ ଯିବାକୁ ବାରଣ କରାଯାଇଛି। ବାରଣ ପରେ ମଧ୍ୟ ବହୁ ପର୍ଯ୍ୟଟକ ବିପଦ ସଂକୁଳ ଅବସ୍ଥାରେ ସମୁଦ୍ରରେ ଗାଧୋଉଥିବା ଦେଖିବାକୁ ମିଳିଥିବା ବେଳେ ବେଳାଭୂମିରେ ପୋଲିସ ପକ୍ଷରୁ କୌଣସି ପ୍ରକାରର ବାରଣ କରାଯାଉନଥିବା ଦେଖିବାକୁ ମିଳିଛି। ଗୋପାଳପୁର ରମେଶ କୁମାର ସାହୁଙ୍କ ରିପୋର୍ଟ, ଜେଏସ୍‌ବି ଟିଭି।